ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଗ୍ରନ୍ଥଟିର ନାଁ ହେଉଛି ଚଉତିଶା ମଞ୍ଜୁଷା, ଯାହାର ଲେଖକ ହେଉଛନ୍ତି କରମଳା ମଠର ମହନ୍ତ ଅଭିରାମ ପରମହଂସ। ବ୍ରହ୍ମାଣ୍ଡର ଜନସଂଖ୍ୟା ଏକ ବୋଲି ଜାଣ, ସତ୍ୟନାରାୟଣ ଦେଖ ସକଳ ଘଟେଣ, ସତ୍ୟନାରାୟଣ ଦେଖ ସକଳ ଘଟେଣ। ଏକାତ୍ମ ଭାବ, ମୁଁ ଯିଏ ଅନ୍ୟମାନେ ବି ସିଏ, ମୋ ଭିତରେ ଯେଉଁ ଗୁଣ ଅଛି ଅନ୍ୟମାନଙ୍କ ଭିତରେ ବି ସେ ଗୁଣ ଅଛି। ଯେଉଁ କଥା ବେଦ କହେ, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟ, ପୁଣି କୁହନ୍ତି ସର୍ବେ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଙ୍କର ବାବହି ତେଜସ୍ୱୀ ନାମଧିସ୍ତମସ୍ତୁ। ଆଜି ଦେଖନ୍ତୁ, ପ୍ରତି ଗଳିରେ ହିଂସା, ପ୍ରତି ଘରେ ହିଂସା, ପ୍ରତି ରାଜ୍ୟରେ ହିଂସା, ପ୍ରତି ଦେଶ ଦେଶ ଭିତରେ ହିଂସା। ଏହାର କାରଣ ହେଲା ଯେ ଆମେ ନିଜକୁ ଯାହା ଭାବୁଛେ ଅନ୍ୟକୁ ତାଠୁ କମ୍ ବୋଲି ଭାବୁଛେ। ଯେଉଁଦିନ ଆମ ଭିତରେ ଜ୍ଞାନ ପଳାଇ ଆସିବ ଯେ ମୁଁ ଯାହା, ମୋ ସାମ୍ନାରେ ଥିବା ଲୋକଟି ବି ସେଇଆ, ସେଇଦିନ ଆମ ଭିତରେ ପରିବର୍ତ୍ତନ ଆସିବ। ଯେଉଁ କଥା କହିଲେ ବ୍ରହ୍ମାଣ୍ଡର ଜନସଂଖ୍ୟା ଏକ ବୋଲି ଜାଣ, ଗୋଟିଏ ଲୋକ, ସମସ୍ତେ ହେଉଛନ୍ତି ଏକ, ଏବଂ ସମସ୍ତଙ୍କ ଭିତରେ ଈଶ୍ୱରଙ୍କର ଗୋଟିଏ ଚେତନା ଅଛି, ସତ୍ତା ଅଛି। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। କାର୍ତ୍ତିକ ମାସ ଶୁକ୍ଳପକ୍ଷ 30/10/2019 ବୁଧବାର, ଚନ୍ଦ୍ରମା ବିଚ୍ଛାରାଶି ରୋହରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ତୃତୀୟା, ରାତି 2:01 ପର୍ଯ୍ୟନ୍ତ ରହିବେ, ତାପରେ ଚତୁର୍ଥୀ ହେବେ। ନକ୍ଷତ୍ର ଅନୁରାଧା, ରାତି 9:59 ପର୍ଯ୍ୟନ୍ତ ରହିବେ, ତାପରେ ଜ୍ୟେଷ୍ଠା ହେବେ। ଆଜିର ରାହୁକାଳ ଦିବା 11:30-12:55, ଯେଉଁ ସମୟ ଭିତରେ ଆପଣମାନେ ମୋଟେ ବି କିଛି ଭଲ କାମ କରିବେନି। ଆଜିର ଅମୃତ ବେଳା 5:50-6:36, ପୁନଃ 7:21-8:06। ଯଦି ଆମେ ରାତିକୁ ଯାଉଛୁ 8:32-3:18। ମହେନ୍ଦ୍ର ବେଳା ପ୍ରାତଃ ସକାଳ 6:36-7:21, ଦିବା 2:23-3:39। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 5:50-7:21, ଦିବା 7:21-8:06 ପର୍ଯ୍ୟନ୍ତ ରହିବେ। ଯଦି ରାତିରେ ଆମେ ଦେଖୁଛେ ତେବେ 6:00 ସନ୍ଧ୍ୟା 6:00-6:51, ପୁଣି ରାତିରେ 8:32-2:40 ପର୍ଯ୍ୟନ୍ତ ରହୁଛନ୍ତି। ଆଜି ଘାତଚନ୍ଦ୍ର କୌଣସି ରାଶି ପାଇ ନାହାନ୍ତି, ଘାତ ବାର କର୍କଟ ରାଶିର। ଶୁଭକର୍ମ ସମ୍ପର୍କରେ, ଆଜି ଅନୁରାଧ ନକ୍ଷତ୍ର ଅଛନ୍ତି, ହଳ ପ୍ରବାହ କରିପାରିବେ, ବୀଜ ବପନ କରିପାରିବେ, ନାମକରଣ କରିପାରିବେ, ତ କିଛି କିଛି ଶୁଭ କାର୍ଯ୍ୟ ଆଜିର ଦିନରେ କରଣୀୟ। ଗ୍ରହମାନଙ୍କର ଅବସ୍ଥିତିରେ ଚନ୍ଦ୍ରମାଙ୍କର ସାମାନ୍ୟ ସ୍ଥାନ ପରିବର୍ତ୍ତନ ହୋଇଛନ୍ତି। ଚନ୍ଦ୍ରମା, ବୁଦ୍ଧ, ଶୁକ୍ର, ଆଜି ବୃହସ୍ପତି, ଏମାନେ ଆଜି ଏକତ୍ର ଅବସ୍ଥାନ କରିବେ, ଗୋଟେ ଶୁଭ ଯୋଗ ଆଜି ମଧ୍ୟ ରହିଛନ୍ତି। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ବିଚ୍ଛା, ନକ୍ଷତ୍ର ରହିବେ ଅନୁରାଧା। 9:58 ପରେ ଜ୍ୟେଷ୍ଠା ନକ୍ଷତ୍ର ଭୋଗ ହେବେ, ରାତ୍ରି 9:58 ପରେ। ଏବେ ରାଶିମାନଙ୍କର କଥା, ମେଷ ରାଶି କାର୍ଡ଼ ଆସୁଛନ୍ତି, ଆସପ୍ କପ୍ସ କାର୍ଡ଼ ଆସୁଛନ୍ତି, ପେଜ୍ ଅଫ୍ ପେଣ୍ଟାକଲ୍ସ। ମେଷ ରାଶି ପାଇଁ ଆଜି ହେଉଛନ୍ତି ଅଷ୍ଟମ ଚନ୍ଦ୍ର, ପୁଣି ଅଷ୍ଟମ ଚନ୍ଦ୍ର ଅଷ୍ଟମ ଭାବରେ 4 ଗ୍ରହ ଏକତ୍ର ଅବସ୍ଥାନ କରୁଛନ୍ତି। ଶୁଭଙ୍କ 2, ଶୁଭରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ସାମାନ୍ୟ ରହିବ, ଲଭ୍ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ଆଜି ଅଷ୍ଟମ ଭାବରେ ଚନ୍ଦ୍ର, ବୁଦ୍ଧ, ଶୁକ୍ର ଏମାନେ ଏକତ୍ର ଅବସ୍ଥାନ କରୁଛନ୍ତି, ଯାନବାହନ ପ୍ରତି ଟିକେ ସତର୍କ ରହିବେ, କିନ୍ତୁ ବନ୍ଧୁମାନଙ୍କ ଗହଣରେ, ସାଥିମାନଙ୍କ ଗହଣରେ, ନିଜ ପରିବାର ଲୋକଙ୍କ ଗହଣରେ ଦିନର ଅଧିକାଂଶ ସମୟ ଆପଣଙ୍କର ବିତିପାରେ। ମେଷରାଶିର ବ୍ୟକ୍ତିମାନେ ସପ୍ତମ ଭାବରେ ରବି ଆପଣଙ୍କୁ ଆର୍ଥିକ ଅବସ୍ଥାକୁ ଦୃଢ଼ କରିବ, ଆର୍ଥିକ ଅବସ୍ଥା ଆପଣଙ୍କର ମୂଳଦୁଆ ନିଶ୍ଚିତ ଭାବରେ ନିର୍ଣ୍ଣାୟକ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କ ଆଜି ଶ୍ରୀ 108 ଜପ୍ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରିବାର ଅଛି। ବୃଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ, ଆସ୍ ଅଫ୍ ସୋର୍ଟସ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ, କୁଇନ୍ ଅଫ୍ ପେଣ୍ଟାକ୍ଲସ୍। ଚନ୍ଦ୍ରମା ସପ୍ତମ ଭାବରେ 4 ଗ୍ରହ ସହିତ ୟୁତି କରିଛନ୍ତି, ବହୁତ ବଢ଼ିଆ ଦିନ ଆପଣଙ୍କ ପାଇଁ, ଏବଂ ଆପଣଙ୍କ ରାଶିରେ ନିଜେ ରବି ଅବସ୍ଥାନ କରୁଛନ୍ତି। ଶୁଭଙ୍କ 6, ଶୁଭରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ପଞ୍ଚମ, ଷଷ୍ଠ, ସପ୍ତମ ଏ 3 ଭାବ ଆପଣଙ୍କର ପରିପୂର୍ଣ୍ଣ ଲାଭ କରିଛନ୍ତି, ବିଭିନ୍ନ ଆଡ଼ୁ ଅର୍ଥର ଆଗମନ ଘଟିବ, ଅନ୍ୟମାନଙ୍କ ସହିତ ସମ୍ପର୍କ ମଧୁର ହେବ, ମଜବୁତ ହେବ, କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିର୍ଣ୍ଣାୟକ ହେବ, ଅନେକ ଦିନର ଆଶା, ଅନେକ ଦିନର ଇଚ୍ଛା ଚରିତାର୍ଥ ହେବ, କେହି ଆପଣଙ୍କୁ ଅର୍ଥ, ବାହୁ ଏବଂ ମାନସିକ ସାହାଯ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ।
ମିଥୁନ ରାଶି, ସିକ୍ସ ଅଫ୍ ସୋର୍ଡ଼ସ୍ ଆସୁଛନ୍ତି, ଟୁ ଅଫ୍ କପ୍ସ ଆସୁଛନ୍ତି, ଗୋଟିଏ କାର୍ଡ ଇମୋସନର କଥା କହିଲା ବେଳେ ଗୋଟିଏ କାର୍ଡ ବିବାଦର କଥା କହୁଛନ୍ତି, ଏବଂ ଲଗ୍ନସ୍ଥ ରାହୁ ଅଛନ୍ତି, ଚନ୍ଦ୍ରମା ବୁଦ୍ଧ ଯୁକ୍ତ ଅଛନ୍ତି, ଯାଉଛନ୍ତି ଷଷ୍ଠ ଭାବକୁ। ଶୁଭଙ୍କ ଚାରି ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ, ଲଭ ରୋମାନ୍ସ ଏ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଆପଣ ନିଜର ଜୀବନସାଥୀଙ୍କର ଆତ୍ମୀୟତା ଆପଣଙ୍କ ଜୀବନସାଥୀଙ୍କ ସହିତ ବୃଦ୍ଧି ପାଇପାରେ। ଭୌତିକ ସୁଖର ଲାଳସା ନିଶ୍ଚିତ ଭାବରେ ଚରିତାର୍ଥ ହେବ। ଯାନବାହନ ସୁଖର ଯୋଗ ଦେଖାଯାଉଛନ୍ତି, ସୁଖାଦ୍ୟ ଭୋଜନର ଅବସର ଦେଖାଯାଉଛନ୍ତି, କିନ୍ତୁ କିଛି ନିଜର ଲୋକଙ୍କ ଆଡ଼ୁ ଆପଣଙ୍କୁ ମୁହଁ ଫେରାଇ ନେବାକୁ ଆପଣ ବାଧ୍ୟ ହେବେ। କିଛି ଗୋଟେ ଚିନ୍ତା ଭିତରେ ଆପଣ ରହିବେ, ଅଯଥାରେ କିଛି ମାନସିକ ଚାପ ଆପଣଙ୍କୁ ମିଳିପାରେ। ସୁନ୍ଦରାକାଣ୍ଡର ପାଠ ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କର୍କଟ ରାଶି କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ ତିନି ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ପ୍ରତି ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ଭଲ ରହିବ, ଲଭ ରୋମାନ୍ସ ଏ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଟେମ୍ପରାନ୍ସ କାର୍ଡ଼ କାହା ସହିତ ସମ୍ପର୍କ ଯୋଡ଼ିବାର ବାହାନା ଖୋଜିବେ। ଥ୍ରୀ ଅଫ୍ ପେଣ୍ଟାକଲ୍ସ, ଆପଣଙ୍କର କଥା ଅନ୍ୟମାନେ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଆଜି ଗୁରୁଚନ୍ଦ୍ର ଯୋଗ, ଶୁକ୍ରଚନ୍ଦ୍ର ଯୋଗ, ବୁଦ୍ଧଚନ୍ଦ୍ର ଯୋଗ ଅନ୍ୟମାନଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିବେ। ଯେଉଁମାନେ ରାଜନୀତି ସହିତ ଅଛନ୍ତି, ଯେଉଁମାନେ ସୋସିଆଲ ସର୍ଭିସ୍ କରୁଛନ୍ତି, ସେମାନେ ଆଜି ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ସଫଳ ଭୂମିକା ନେବେ। ଖାଦ୍ୟ ପଦାର୍ଥକୁ ନେଇ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ଅର୍ଥର ଆଗମନର ବିଭିନ୍ନ ରାସ୍ତା ନିଶ୍ଚିତ ଭାବରେ ଉନ୍ମୋଚନ ହେଲା ଭଳି ଦୃଶ୍ୟମାନ ହେଉଛନ୍ତି। ପ୍ରତିକାର ସ୍ୱରୂପ ଏଙ୍ 108 ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସିଂହ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ 5 ଅଫ୍ ସୋର୍ଡ଼ସ୍। ଶୁଭଙ୍କ 1 ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ପ୍ରତି ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ଭଲ ରହିବ, ଲଭ ରୋମାନ୍ସ ଏ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସିଂହ ରାଶିର ବ୍ୟକ୍ତିମାନେ ରବି ଆଜି ଏକତ୍ର ଅବସ୍ଥାନ କରୁଛନ୍ତି, ଏକୁଟି ଅବସ୍ଥାନ କରିବେ, ତେଣୁ ତାଙ୍କର ଯେଉଁ ପ୍ରଭାବ ଆପଣଙ୍କ ରାଶି ଉପରେ ଦ୍ୱିଗୁଣିତ ହେବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ, ଯାନବାହନ ସୁଖ ପ୍ରାପ୍ତିର ଅବସର ମିଳିବ। ପିତାଙ୍କର ଶାରୀରିକ ସୁସ୍ଥତା ଆପଣଙ୍କୁ ଆନନ୍ଦ ଆଣିଦେବ। ନୂତନ ଗୃହ ନିର୍ମାଣର ଯୋଜନା ପ୍ରସ୍ତୁତ କରିପାରନ୍ତି। ଭୂମି ଭବନ ପ୍ରାପ୍ତିର ଆଶା ଉଜ୍ଜଳ ହୋଇପାରେ। କୌଣସି ଏକ ବିବାଦୀୟ କାର୍ଯ୍ୟରୁ ମୁକ୍ତି ମିଳିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ସିଂହ ରାଶି ପାଇଁ ଦିନଟି ଅର୍ଥ ପ୍ରାପ୍ତିର ଦିନ ମଧ୍ୟ ରହିବ, କର୍ମ ପ୍ରାପ୍ତିର ଦିନ ମଧ୍ୟ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି କାର୍ଡ଼ ଆସୁଛନ୍ତି 7 ଅଫ୍ ସୋର୍ଡ଼ସ୍, କାର୍ଡ଼ ଆସୁଛନ୍ତି 7 ଅଫ୍ ୱାଣ୍ଡସ୍। ଶୁଭଙ୍କ 3 ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ପ୍ରତି ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କନ୍ୟା ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳଦାୟକ, ସୁଖଦାୟକ, ସୌଭାଗ୍ୟଦାୟକ, ସମୃଦ୍ଧିଦାୟକ ରହିବ। ଦ୍ୱିତୀୟ ଭାବରେ ରବି, ତୃତୀୟ ଭାବରେ 4 ଗ୍ରହଙ୍କର ଏକତ୍ର ଅବସ୍ଥାନ, କିନ୍ତୁ ଲଗ୍ନସ୍ଥ ମଙ୍ଗଳ ଭାଇ ଭାଇ ଭିତରେ କିଛି ଘଟଣା, କିଛି କଥା କଟାକଟି ଏସବୁ ଘଟଣା ଘଟାଇପାରେ, ଏବଂ ଆପଣଙ୍କ ତରବରିଆ ନିଷ୍ପତ୍ତି ଆପଣଙ୍କୁ ଅସୁବିଧାରେ ପକାଇପାରେ। ଅପ୍ରିୟ ସତକହି ହଇରାଣରେ ପଡ଼ିପାରନ୍ତି। 7 ଅଫ୍ ସୋର୍ଡ଼ସ୍ ଆପଣଙ୍କ ଭିତରେ ନୂଆ ଉର୍ଜା, ନୂଆ ଉମଙ୍ଗ ଆଣିବ, କିନ୍ତୁ ଆପଣଙ୍କର ଯଦି ଏକ ଚିନ୍ତା ବା ସ୍ଥିର ନ ରହିବେ, ତେବେ କୌଣସି ବି କଥାରେ ଅଯଥାରେ ଆପଣ ଲସ୍ ସହିପାରନ୍ତି। ପ୍ରତିକାର ସ୍ୱରୂପ ଶ୍ରୀଙ୍ଗ 108 ଜପ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ତୁଳାରାଶି ଷ୍ଟ୍ରେଙ୍ଥ କାର୍ଡ଼ ଆସୁଛନ୍ତି ଏବଂ ଜଷ୍ଟିସ୍ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 6 ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ପ୍ରତି ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ଭଲ ରହିବ, ଲଭ ରୋମାନ୍ସ ଏ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୁଳାରାଶିର ବ୍ୟକ୍ତିମାନେ ଦ୍ୱିତୀୟ ଭାବରେ ଚନ୍ଦ୍ର, ବୃହସ୍ପତି, ବୁଦ୍ଧ, ଶୁକ୍ର ଏକତ୍ର ଅବସ୍ଥାନ କରୁଛନ୍ତି, ଲଗ୍ନସ୍ଥ ରବି, ମଙ୍ଗଳ ଆଜି ଏକା ଅଛନ୍ତି ବୁଦ୍ଧଙ୍କ ଘରେ, ନିଜର ଯୋଗ୍ୟତାକୁ ପ୍ରତିପାଦିତ କରିବାରେ ଆପଣ ସଫଳ ଭୂମିକା ଗ୍ରହଣ କରିବେ। ଜଷ୍ଟିସ୍ କାର୍ଡ଼ ନିଜେ ନିଜକୁ ଜଷ୍ଟିସ୍ ଦେବେ ଏବଂ ନିଜ ଲୋକମାନଙ୍କୁ ଅଣଦେଖା କରି ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଏକ ପ୍ରବୃତ୍ତି ଆପଣଙ୍କ ଭିତରେ ଜାଗ୍ରତ ହେବ। ଆପଣ ଆଜି ନ୍ୟାୟର କାଠଗଡ଼ାରେ ଛିଡ଼ା ହୋଇକରି ନିଜ ପାଇଁ କଷ୍ଟ ଆଣିବେ, ଅନ୍ୟମାନଙ୍କୁ ଆନନ୍ଦ ଦେବେ। ତୁଳାରାଶିର ବ୍ୟକ୍ତିମାନେ କିନ୍ତୁ ଯେଉଁମାନେ ଏଣ୍ଟରଟେନିଂ ଲାଇନ୍ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ସୌଭାଗ୍ୟ ଶ୍ରୀବୃଦ୍ଧିର ଆଶା ନିଶ୍ଚିତ ଭାବରେ ଉଜ୍ଜଳ ହେବ। ପ୍ରତିକାର ସ୍ୱରୂପ
ହଳଦିଆ ରଙ୍ଗର ପୁଷ୍ପ ଇଷ୍ଟଦେବୀଙ୍କୁ ପ୍ରଦାନ କରନ୍ତୁ। ବିଛା ରାଶି କାଢ଼ା ସୂଚନ୍ତି ଦ ହର୍ମିଟ୍, କାଢ଼ା ସୂଚନ୍ତି ଦି ଟେନ୍ ଅଫ୍ ସୋର୍ଟସ୍, ଶୁଭଙ୍କ ତିନି, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ପ୍ରତି ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, ଲଭ ରୋମାନ୍ସ ସେଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଗୁରୁଚନ୍ଦ୍ରୀ ଯୋଗଙ୍କ ସହିତ ଶୁକ୍ରବୁଦ୍ଧ ଏକତ୍ର ଅବସ୍ଥାନ କରିଛନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିପାରେ। ପତିପତ୍ନୀଙ୍କ ଭିତରେ ଦୂରତା କମିଯିବ। ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ଥରେ ଯୋଡ଼ି ହେବ। ଆଜିର ଦିନଟି ଆପଣଙ୍କ ପାଇଁ କର୍ମମୟ ନିଶ୍ଚିତ ଭାବରେ ରହିବ, କିନ୍ତୁ ପିତାପୁତ୍ରରେ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। ଅଭିଭାବକଙ୍କ ସହିତ କୌଣସି କଥାକୁ ନେଇ ଯୁକ୍ତିତର୍କ ଘଟିପାରେ। ସମାଜର ନେତୃତ୍ୱନୀୟ ବରେଣ୍ୟ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିଙ୍କ ସହିତ କୌଣସି କଥାକୁ ନେଇକରି ଆପଣଙ୍କର ମତମତାନ୍ତର ଘଟିପାରେ। ତ ଆପଣ ଆଜି ଅପ୍ରିୟ ସତ କଥା କହି ହଇରାଣରେ ପଡ଼ିପାରନ୍ତି। ଓଂ ଭୂମାୟ ନମଃ ଏ ଦିବ୍ୟ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଧନୁରାଶି କାଢ଼ା ସୂଚନ୍ତି ଦ ଚାରିଓଟ, କାଢ଼ା ସୂଚନ୍ତି ଦ ୱାର୍ଲ୍ଡ, ଶୁଭଙ୍କ ତିନି, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ସାମାନ୍ୟ ରହିବ, ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦ୍ୱାଦଶ ଭାବରେ ଚତୁର୍ଗ୍ରହ ଚାଦ ଚାରୋଟି ଗ୍ରହ ଏକତ୍ର ଅବସ୍ଥାନ କରିବା ଏହା ଶୁଭଦାୟକ ନୁହେଁ। ପ୍ରଥମତଃ ଧନୁରାଶି ପାଇଁ ବର୍ତ୍ତମାନ ଲଗ୍ନସ୍ଥ ଶନି ନିଶ୍ଚିତ ଭାବରେ ପ୍ରତିକୂଳତା ଆଣୁଛନ୍ତି ଜୀବନରେ। ଆଜି ବୃଥା ଭ୍ରମଣର ଯୋଗ ରହିଛନ୍ତି, କର୍ମକ୍ଷେତ୍ରରେ ବିଫଳତାର ଯୋଗ ରହିଛନ୍ତି। ଆଜି ନିଜ ଭିତରେ ଗୋଟେ କୌଣସି କଥାକୁ ନେଇ ଦୁଃଖ ଆସିପାରେ। ଧନୁରାଶିର ବ୍ୟକ୍ତିମାନେ କେହି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ଭଳି ଦେଖାଯିବେ, ଶତ୍ରୁମାନେ ବଶ୍ୟତା ସ୍ୱୀକାର କରିଲା ଭଳି ଦେଖାଯିବେ, କିନ୍ତୁ ଅଯଥାରେ ଆପଣ କୌଣସି କାର୍ଯ୍ୟରେ ଫସି ଯାଇପାରନ୍ତି ଏବଂ ଅଯଥାରେ କିଛି ଲସ୍ ମଧ୍ୟ ସହିପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକି ଅଙ୍କନ କରିବାର ଅଛି, କେଶରର ତିଲକ ନିଜେ ଲଗାଇବାର ଅଛି। ମକର ରାଶି କାଢ଼ା ସୂଚନ୍ତି ଦ ସନ୍, କାଢ଼ା ସୂଚନ୍ତି ନାଇଟ୍ ଅଫ୍ ୱାଣ୍ଡସ୍, ଶୁଭଙ୍କ ଦୁଇ, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ପ୍ରତି ସଚେତନତାର ଆବଶ୍ୟକତା ଅଛି ଯେହେତୁ ଏକାଦଶ ଭାବରେ ରହିବେ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଯେହେତୁ ସପ୍ତମାଧିପତି ଚନ୍ଦ୍ର ବୃହସ୍ପତି ଯୁକ୍ତ ଅଛନ୍ତି, ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ନିଶ୍ଚିତ ଭାବରେ ଆପଣ ପାଇପାରନ୍ତି। ଦ ସନ୍ ଗୋଟିଏ ନୂତନ ସୂର୍ଯ୍ୟୋଦୟର କଥା କହେ, ନାଇଟ୍ ଅଫ୍ ୱାଣ୍ଡସ୍ ବୀରତାର କଥା କହେ, ପ୍ରତିଭାର ବିକଶିତର କଥା କହେ ଏବଂ ଆଜିର ଦିନଟି ଆପଣଙ୍କ ପାଇଁ ନୂତନ କର୍ମପ୍ରାପ୍ତି ସୌଭାଗ୍ୟ ପ୍ରାପ୍ତିର କଥା ନିଶ୍ଚିତ ଭାବରେ କହୁଛନ୍ତି। ଆପଣଙ୍କୁ ଆଜି ଏକ ଖୋଜୁଥିବା ବ୍ୟକ୍ତିଙ୍କ ସହଚର୍ଯ୍ୟା ମିଳିପାରେ। ଅନେକ ଦିନରୁ ଭେଟ ହୋଇନଥିବା କୌଣସି ବ୍ୟକ୍ତିଙ୍କର ଆଜି ଘରକୁ ଆଗମନ ଘଟିପାରେ। ଆଜିର ଦିନଟି ଆପଣଙ୍କ ପାଇଁ କର୍ମମୟ ରହିବ, ସୌଭାଗ୍ୟମୟ ମଧ୍ୟ ରହିବ। ଓଂ ସଂ ଶନିଶ୍ୱରାୟ ନମଃ ଏ ମନ୍ତ୍ରର ଶୁଦ୍ଧ ଉଚ୍ଚାରଣ ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ। କୁମ୍ଭ ରାଶି ନାଇନ୍ ଅଫ୍ ପେଣ୍ଟାକ୍ଲସ୍ ଆସୁଛନ୍ତି ଏବଂ ଟୁ ଅଫ୍ ସୋର୍ଡ଼ସ୍ ଆସୁଛନ୍ତି, ଶୁଭଙ୍କ ଦୁଇ, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ, ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ନାଇନ୍ ଅଫ୍ ପେଣ୍ଟାକ୍ଲସ୍ ଆପଣଙ୍କୁ ସୁଖ ସମୃଦ୍ଧି ସୌଭାଗ୍ୟ ଆଣିଦେବ। ଆଜି ବୁଲାବୁଲି କରିବା, ବାହାରେ ଭ୍ରମଣ କରିବା, ଏମିତି କିଛି କଥା ଆଜିର ଦିନରେ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। କୁମ୍ଭରାଶିର ବ୍ୟକ୍ତିମାନେ କେହି ଆପଣଙ୍କୁ ଆଜି ଅର୍ଥ ସାହାଯ୍ୟ କରିପାରେ। ଘରକରଣା ଜିନିଷ କିଣିବାରେ ଆଜି କିଛି ସମୟ ଅତିବାହିତ ହୋଇପାରେ। ମାଙ୍ଗଳିକ କାର୍ଯ୍ୟରେ ମନୋନିବେଶ କରିପାରନ୍ତି ବା କୌଣସି ମାଙ୍ଗଳିକ କାର୍ଯ୍ୟରେ ସପରିବାର ଯୋଗ ଦେବା ପାଇଁ ଯାଇପାରନ୍ତି। ଆଜି କିଛି ପରିମାଣରେ ଧାର୍ମିକ ପ୍ରବୃତ୍ତି ମଧ୍ୟ ଆପଣଙ୍କ ଭିତରେ ଜାଗ୍ରତ ହେବ। କାହାକୁ ଭେଟିବା, କାହାକୁ ସାହାଯ୍ୟ କରିବା, କାହା ପ୍ରତି ନିଜ ଭିତରେ ଦୟା ଆସିବା, ଭଲ ପାଇବା ଆସିବା, ଏମିତି କିଛି ସ୍ୱଭାବ ଆପଣଙ୍କ ଭିତରେ ଦେଖାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ଦହି ଚିନି ଖାଇବା ସହିତ ଦିନଚର୍ଯ୍ୟାରେ ଆରମ୍ଭ କରିବା ଅଛି। ମୀନରାଶି ଟୁ ଟେନ୍ ଅଫ୍ କପ୍ସ ଆସୁଛନ୍ତି, ଦ ଏମ୍ଫ୍ରିସ୍ କାର୍ଡ଼ ଆସୁଛନ୍ତି, ଶୁଭଙ୍କ ଛଅ, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆର୍ଥିକ ଦିଗ ଭଲ ରହିବ, ଲଭ ରୋମାନ୍ସ ଏଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମୀନରାଶିର ବ୍ୟକ୍ତିମାନେ ଆଜି ଧାର୍ମିକ ଭାବନା ଆପଣଙ୍କ ଭିତରେ ବେଶୀ ଆସିବ। ଧର୍ମକଥା ଶୁଣିବା, ଧର୍ମକଥା କହିବା, ଧର୍ମକଥା ଶ୍ରବଣ କରିବା, ନିଜ ପାଇଁ କମ୍ ଅନ୍ୟମାନଙ୍କ ପାଇଁ ବେଶୀ ସାହାଯ୍ୟ ଓ ସହଯୋଗର ହାତ ଆପଣ ବଢ଼େଇବେ। ମନ୍ଦିରରେ ଅଧିକାଂଶ ସମୟ ବିତିପାରେ। ଆଜି ନିଜ ଭିତରେ ଏକ ପରିବର୍ତ୍ତନର ଆଭାସ ଆସିବ, ସଂକଳ୍ପ ଶକ୍ତିରେ ବୃଦ୍ଧି ପାଇବ। ଟେନ୍ ଅଫ୍ କପ୍ସ ଆଉ ଦ ଏମ୍ପ୍ରେସ୍ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ କଥା। ଆଜି ଅନ୍ୟମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ, ବ୍ୟକ୍ତିତ୍ୱର ବିକାଶ ଘଟିବ, ଅନେକ ଦିନର ଇଚ୍ଛା ପୂରଣ ହେବ। ଆଜି କିଛି ନୂଆ କଥା ଜାଣିବାର ସୁଯୋଗ ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ପ୍ରତିକାର ସ୍ୱରୂପ ଓଂ ବୃହସ୍ପତୟ ନମଃ ଏହି ମନ୍ତ୍ରର ଶୁଦ୍ଧ ଉଚ୍ଚାରଣ ସହିତ
ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ଯିବା ଆଜିର ବିଶେଷ ଉପାୟ ଆଡ଼କୁ। ଆଜିର ବିଶେଷ ଉପାୟ ଗୋଟେ ଛୋଟ କଥାଟେ ଆପଣମାନଙ୍କ ପାଇଁ। ପ୍ରତ୍ୟେକ ଦିନ ଆପଣ ଯଦି ଘରର ମୁଖ୍ୟ ଦ୍ୱାରରେ ଗୋଟିଏ ଲେଖା ଲୋଟା ପାଣି ଆଣି ସେଇଟା ପୋଖରୀରୁ ହଉ କି କୂଅରୁ ହଉ ଗାଧେଇ ସାରିବା ପରେ ଅଜାଡ଼ି ଦେଉଛନ୍ତି, ଦ୍ୱାର ମୁହଁରେ ଅଜାଡ଼ି ଦେଉଛନ୍ତି, ଏବଂ ଅଜାଡ଼ି ସାରିଲା ପରେ ସେଇଠି କିଛି ହଳଦିଆ ରଙ୍ଗର କିମ୍ବା ଧଳା ରଙ୍ଗର ଫୁଲଟିଏ ରଖିଦେଉଛନ୍ତି ଏବଂ ତାକୁ ମାଟିରେ ଭିଜିବାକୁ ସେ ପାଣିକୁ ଦିଅନ୍ତୁ କିମ୍ବା ରାସ୍ତାରେ ଭିଜିବାକୁ ଦିଅନ୍ତୁ, ତାକୁ ମୋଟେ ବି ପୋଛନ୍ତୁନି। ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଘରେ ଲକ୍ଷ୍ମୀ ପ୍ରାପ୍ତିର ମାର୍ଗ, ଲକ୍ଷ୍ମୀ ପ୍ରାପ୍ତିର ରାସ୍ତା ଉନ୍ମୋଚିତ ହୋଇଥାଏ। ଏଥିଲା ଆଜିର କାର୍ଯ୍ୟକ୍ରମ ସାମୟିକ ଶୋକ ଆଣ୍ଡ କରିବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ରହୁଛି, ନମସ୍କାର।